जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूले। जय गुरु। आश्रम खाइवा सरीगला आनंद बजार सरीगला
माता मनमयी देवी लोक पठाई खोजा लोकटी गले कहते ना चारिड़े लोक घूरी बुलूंज से गले कहते खोजिक पाना सी भी जानते ना एमती गोटे घटना जे माता मनमोहन देवी निज मान आहार ग्रहण करेंगे ना जपर्यंत समस्त आहार ग्रहण कर सारी न सारी ये जिते तपोवन स्कूल पाखे आज पहुंचे कौट बुले बुले दुज गुरु भाई तक धरने कहते आप कमिका लोक सी कह कौन है कि आप कौन चल जाइए आस आश्रम बुले ठीक से छवि रखा जाए
ଏବଂ ତା ତଳେ କେତୋଟି କଥା ଲେଖାଯାଇଛି। ସେଠି ନାସା ଭଳି ଗୋଟିଏ ସଂସ୍ଥା, ବିଶ୍ୱ ବିଖ୍ୟାତ ସଂସ୍ଥା ଡିପ୍ ସ୍କାଏ ଉପରେ ତାର ଏତେ ରିସର୍ଚ୍ଚ, ଗୋଟିଏ କିଛି ପାଇଲେ ନାହିଁ, ଗୋଟିଏ ବାଘୁଆ ମହୁମାଛିର ଏମିତି ଗୋଟିଏ ଫଟୋ ଫଟୋ ଚିତ୍ରଟିଏ କରି ତାଙ୍କର ଗୋଟିଏ ଏମିତି ଗୋଟେ ଏତେ ବଡ଼ ପୋଷ୍ଟର ଟାଙ୍ଗିଛନ୍ତି ଏବଂ କ'ଣ ସେଥିରେ ଲେଖିଛନ୍ତି, ଯାହା ଲେଖିଛନ୍ତି ତାହା ମୁଁ ଆପଣମାନଙ୍କୁ କହୁଛି। ସେମାନେ ଲେଖିଛନ୍ତି, ବାଘୁଆ ମହୁମାଛିର ଶରୀର ବହୁତ ପୃଥୁକୂଳ, ବମ୍ବୁଲ ବିର ଶରୀର ବହୁତ ପୃଥୁକୂଳ, ତାର ଡେଣା ଗୁଡ଼ିକ ଅତି ଛୋଟ, ଏଇ ଡେଣା ସାହାଯ୍ୟରେ ଏତେ ବଡ଼ ପୃଥୁକୂଳ ଶରୀରକୁ ଉଠେଇବା ସମ୍ଭବ ନୁହେଁ। ଏରୋଡାଇନାମିକ୍ସ ଏଟାକୁ ବାରଣ କରେ, ଏରୋଡାଇନାମିକ୍ସ ହିସାବରେ ସେ ଉଠି ପାରିବ ନାହିଁ ଯେତେ ଯାହା କଲେ ବି, କିନ୍ତୁ ଏ ବାଘୁଆ ମହୁମାଛି କେମିତି କରିପାରେ, କେମିତି ସମ୍ଭବ ହେଇପାରେ ତା ଜୀବନରେ ଏଇ ଯେ ଆକାଶରେ ଉଡି ବୁଲିବାର ତୀବ୍ର ଆକାଂକ୍ଷା, ଏଇ ଆକାଂକ୍ଷା ତାକୁ ତଳୁ ଉଠେଇ ସେ ଫଟ ଫଟ କରି ଉରି ଘୁରି ଘୁରି ବୁଲେ। ସେ ଜାଣେ ନାହିଁ ଫିଜିକ୍ସ, ସେ ଜାଣେ ନାହିଁ ଫିଜିକ୍ସର ନିୟମ କ'ଣ, ସେ ଜାଣେ ନାହିଁ କିଛି, କିନ୍ତୁ ନିଜେ ଚେଷ୍ଟା କରି ଉଡ଼ିବା ପାଇଁ ଏବଂ ଉଡ଼ି ଉଡ଼ି ଜୀବନକୁ ଉପଭୋଗ କରେ। ଏଇ ଜୀବନକୁ ଯେତେ ଉପଭୋଗ କରିବ, ଯେତେ ଉପରକୁ ଉପରକୁ ତୁମେ ଉଡ଼ିବ, ସେତେ ତୁମେ ଜୀବନକୁ ଉପଭୋଗ କରି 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 ଚାଲିବ। ଏଇ ମେସେଜ ଦଉଛି ସେଇ ମଙ୍ଗଲ ବିର ଚିତ୍ର ନାସା ବିଲ୍ଡିଂର ସବା ଆଗରେ ରହି। ଏ କଥାଟି ମୁଁ କାହିଁକି ଆପଣମାନଙ୍କ ପାଖରେ କହୁଛି, ଆପଣମାନେ ଜାଣନ୍ତି ଶ୍ରୀମଦ୍ ଭାଗବତ ଗୀତାରେ ଅଛି, ମତ୍ଚିତା ମଦ୍ଗତା ପ୍ରାଣ ବୋଧୟନ୍ତି ପରସ୍ପରଂ କଥୟନ୍ତ ସମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ଯେଉଁମାନେ ମତ୍ଚିତା ମଦ୍ଗତା ପ୍ରାଣ ସେମାନେ ମୋରି କଥା ଆଲୋଚନା ଭିତରେ ବୋଧୟନ୍ତି ପରସ୍ପରଂ ଏବଂ ଏଇ ଆଲୋଚନା କରିବା ଭିତରେ ସେ ଯେଉଁ ଆନନ୍ଦ ଉପଲବ୍ଧି କରନ୍ତି, ଉପଭୋଗ କରନ୍ତି, ସେ ଆନନ୍ଦରୁ ତେଳେ ମାତ୍ର ଉପରି ଯିବାକୁ ସେମାନେ ଚାହାନ୍ତି ନାହିଁ। ଏବଂ ସେଥିପାଇଁ ଏ ମତ୍ଚିତା ମଦ୍ଗତ ପ୍ରାଣ ବୋଧୟନ୍ତି ପରସ୍ପରଂ କଥୟନ୍ତ ସମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ, ମୋରି କଥା ଆଲୋଚନା କରନ୍ତି, ନିଜ ଦୋଷ ଲାଭ କରନ୍ତି, ଅନ୍ୟମାନଙ୍କୁ ସେଇ ଆନନ୍ଦ ପ୍ରଦାନ କରନ୍ତି। ଏଇ ଯେଉଁ ଆପଣମାନେ ସତ୍ସଙ୍ଗ ଏଇ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଆମେ ଜାଣୁନା ଆମର ଆଧାର କେତେ, ଏଇ ଆଧାର ଭିତରେ ପରମ ପୁରୁଷଙ୍କୁ ଜୀବନରେ ଗ୍ରହଣ କରି ତାଙ୍କୁ ଆମେ ଜୀବନରେ କେତେ ପରିମାଣରେ ଫୁଟି ତୋଳି ପାରିବା, କେତେ ପରିମାଣରେ ଆମର ଜୀବନକୁ ସାର୍ଥକରେ ସାର୍ଥକତାରେ ଭରିଦେବା, ଆମ ଜୀବନରେ ସାର୍ଥକତା ଆସିବ ତା ଆମେ ଜାଣନ୍ତି ନାହିଁ। କିନ୍ତୁ ପ୍ରଚେଷ୍ଟା ଯେ ତାଙ୍କୁ ନେଇ ମୋର ଜୀବନ ଅତିବାହିତ କରିବି, ତାଙ୍କୁ ନେଇ ମୁଁ ଆନନ୍ଦ ସାଗରରେ ଡୁବି ରହିବି, ତାଙ୍କୁ ନେଇ ପ୍ରତିଟି ମୁହୂର୍ତ୍ତ ମୋର ଯେମିତି ଆନନ୍ଦମୟ ହେଇ ଉଠିବ, ଏଇ ପ୍ରଚେଷ୍ଟା ମୋତେ ସେ ତା ମଧୁରତା ପ୍ରାଣ ହେଇ ଆଜି ସତ୍ସଙ୍ଗ ଗୁଡ଼ିକର ଆୟୋଜନ। ଯେତେବେଳେ କରୋନା ମହାମାରୀ ଦ୍ୱାର ଦେଶରେ ଆସି ସମସ୍ତଙ୍କ ଦ୍ୱାରେ ଠକ୍ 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 ଆବାଜ କରିଛି ବସି ଆସିବା ପାଇଁ, ତା ଭିତରେ ଚାଲିଛି ଇଷ୍ଟଙ୍ଗର ଆଲୋଚନା, ଆଜି 25 ସପ୍ତାହରେ ପଦାର୍ପଣ କରିଛି ଷଡ଼ଙ୍ଗ ଉପଯୋଜନା କେନ୍ଦ୍ରରେ ଏହି ସାପ୍ତାହିକ ସତ୍ସଙ୍ଗ। ଏ ଆନନ୍ଦରେ ମଣିଷ ବଞ୍ଚେ ଏବଂ ପୂଜନୀୟ ପରମାରଥ ଆଚାର୍ଯ୍ୟ ଦେବ ଏଇ କଥାଟି କହିଛନ୍ତି, ଯେତେବେଳେ ଯେଉଁମାନେ ଯାଇଥିଲେ ଆଶ୍ରମକୁ ଆମେ ତ ଅନଲାଇନ୍ରେ ଦେଖୁଥିଲୁ ସେ ଅନ୍ତ୍ୟେଷ୍ଟି କ୍ରିୟା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ସେ ଅନ୍ତ୍ୟେଷ୍ଟି କ୍ରିୟାର ସତ୍ସଙ୍ଗ ଅନ୍ତେ ପରମାରଥ ଆଚାର୍ଯ୍ୟ ଦେବ ଯେଉଁ କେତୋଟି କଥା କହିଛନ୍ତି, ସେ କଥା ଭିତରେ ଏଇ ଆନନ୍ଦର କଥାଟିକୁ ଆମ ଆଗରେ ତୋଳି ଯାଇଛି, ତାହା ମୁଁ ଆପଣମାନଙ୍କ ପାଖରେ ପଢି ଶୁଣେଇ ଦଉଛି। ଏଇଭଳି ଭାବରେ କହିଛନ୍ତି, ଶୋକରେ ଆକର୍ଷଣ ନାହିଁ, ଶୋକରେ ବିକର୍ଷଣ ହୁଏ, ଯାହାର ଯେଉଁଟା ଯେ ହରେଇଛି ତାର ତାପରି ସେ ହରେଇଛି, କିନ୍ତୁ ଆମ୍ଭମାନଙ୍କର ଚାଲିବା ପୁରୁଷୋତ୍ତମଙ୍କୁ ନେଇ, ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କର ମଣିଷ, ଆଉ ଏ ମଣିଷ ଯେଉଁମାନେ ସେମାନେ କେତେବେଳେ ବି ଶୋକରେ ଆଚ୍ଛନ୍ନ ହୋଇ ରହନ୍ତି ନାହିଁ, ସତ୍ତା ସଚିଦାନନ୍ଦମୟ ସେ କହିଛନ୍ତି, ଆଉ ଏଇ ଆନନ୍ଦରେ ହିଁ ଆମମାନଙ୍କୁ ରହିବାକୁ ହେବ, ଆଉ ତାଙ୍କୁ ନେଇ ଆନନ୍ଦରେ ଭରପୁର ହୋଇ ରହିବାକୁ ହବ। ଆମକୁ ଆମକୁ ସତର୍କ କରିଦେଇଛନ୍ତି, ଅତି ସହଜ ସରଳ ଭାଷାରେ ବୁଝେଇ ଦେଇଛନ୍ତି, ତାଙ୍କୁ ନେଇ ଜୀବନର ଆନନ୍ଦ ଅଛି, ସତ୍ତା ସଚିଦାନନ୍ଦମୟ ସେ କହିଛନ୍ତି, ସେ ସେ ଠାକୁର କଥା କହିଛନ୍ତି। ଏବଂ ଆନନ୍ଦ ଭିତରେ ସେ ସେ ଠାକୁର କହୁଛନ୍ତି, ହି ଇଜ୍ ଦ ବିକମିଂ ଅଫ୍ ଅଲ୍ ଦାଟ୍ ବିକମ୍ସ। ଆନନ୍ଦ ଭିତରେ ମଣିଷର ବିକାଶ ଘଟେ,
जीवन उपभोग्य हो उठे, जीवन उपभोग हो उठले प्रगतिशील हो उठे जीवन, से बाबद से एक से दिन आम आगे तोली धरी थी के दुख से पड़ी के विपद से पड़ी मनुष्य पहुंची अवर्तमान आचार्य परंपरा भितर आम नित्य परम दास श्री ठाकुर को उपभोग कर कम कथा नुहे गोटे स्वल्प मनुष्य जीवन आम जीवन जीवन केते आधार केते आयु केते आम जानते ना कि प्रति मुहूर्त को आम चाहते उपभोग करने से परम दाल नुहे भावधारा भजन कीर्तन कोरस ये मजबूरी रहापी आलोचना भल लगुच जिते आलोचना होते शुणा हूँ कान जमी भाव कि शुणी जे जमी कह आओ कि नुआ नुआ कथा पढ़ी आस मो भाई मान शुण माँ मान शुण ठाकुर मैं कत अपा कथा के जगह लुचि रही आम खूब कम जान जो जीवन समुद्र रतनी बुद्धबोध आम बोली धरू गोटे बुद्धबोधर भग्नांश हो पारे आम तोली धरू कितने विराट से जीवन महासागर से जीवन एवं से गोटे बुंदा गोटे बुद्धबोध रोटे अंश जदि ये आनंद दे पारे तर जीवन को पड़ी जीवन किभली आनंदमय हो उठ नी आनंद स्वरूप से आनंदमय को आम जीवन पाई ये प्रसंग में गोटे कथा मोर मन को आसला से कथी आप कह मनुष्य आसे पाखक कौन से उद्देश्य नहीं आसीच्छे भी केवी आसर्य पाखक उद्देश्य नहीं निजर अंतर दुख को जंत्रणा को आगे प्रकाश करने उद्देश्य आसक आ सी प्रसंग में गोटे कथ थे गोटे दंपति आसी पहुंची ठाकुर से मनुच्च आमेरिकीय दंपति जनकर ना हूँ बप आउ पत्नी ना हूँ चूली से बप जी से ठाकुर दीक्षित युक्तराष्ट्र आमेरिकार ठाकुर दीक्षित से आ उद्देश्य से आमान भितर बह विच्छेद फाइनाल डिवोर्स डिवोर्स होगा से भितर फाइनाल ये समय ये बप सी पत्नी को जहाँ को परित्याग करेंगे ये परित्याग कर किसी दिन भितर कही तुम गोटे कम कर आम तो पति पत्नी ये दिन रही तुम तो मोठ दूरे जावाक चाह अलग रहा चाह तुम्हें गोटे कथा मोर शुण आम परस्पर ठीक दूरे जावा पूर्व चल मु तुमको भारतवर्ष बोल आने अनेक ऐतिहासिक स्थान अच्छे भारत वर्ष भरपूर देखिए तुम खुशी न हम ताप तो मुझे दूरे जीव से राजी गले धरी मुझे चली आसली ऐतिहासिक स्थान सब बोल शेष भाविली आमेरिका को फेरी जावा पूर्व मोर गुरुदेव जहाँ स्त्री चरण से मुश्रित जहाँ सदीक्षा मु ग्रहण करतरे दर्शन कर जाए मुझुली को नहीं आसली पाखे पहुंचेदेली ये कथा अंतर कथा अंतर बेदना क्या पाखे से प्रकाश करना आदेश नहीं परमदाल श्री ठाकुर पाखे जो पहुंची ठाकुर से पचार आसवे कि असुविधा है ना तो भलि भलि आसल तो यठार भल सुविधा अच्छी तो सब कथा पचारि पचारि गले कुशल मंगल सब से सबुति हाँ भरले पत्नी को पचारे तुम कि असुविधा है नहीं तो माँ ना कि असुविधा है ना ये तो रही कि दिन हाँ किसी दिन कौन दिन दि दिन रही चली जब आम आसीचु किसी असुविधा तुम ये है तो ना है ना बाटर भी है ना ये कथा शुणी सारापर से ठाकुर जो अनुगामी मान से उपस्थित जो पार्षद मान ठाकुर उपस्थित नहीं कहते बह विच्छेद जंत्रणा एक कथा से आलोचना करुगामी सहित आलोचना करवाहित जीवन जो गोटे विच्छेद रूपातरित हो जाए के जंत्रणादायक हो जाए से जीवन ठार कह था कहुवा समय चुपकिना चाह था अति स्नेह दृष्टि प्रसारित कर दे था जुली प्रति सी किसी किसी बुझी शुणु था इंग्रजी के बुझे भी दे था से कथा ठाकुर आलोचना करुछंती
ବିବାହ ବିଚ୍ଛେଦର ଯନ୍ତ୍ରଣାର କଥା, ପିଲା ଛୁଆମାନେ କି ଅବସ୍ଥା ଭୋଗନ୍ତି, ତାଙ୍କର ଜୀବନ କିଭଳି ଭାବରେ ହେଇଯାଏ, ଇତ୍ୟାଦି ଇତ୍ୟାଦି କଥା ଆଲୋଚନା କରୁଛନ୍ତି। ମଝିରେ ମଝିରେ ସେ ସ୍ନେହ ସିକ୍ତ ଚାହାଣି ଢାଳି ଦେଉଛନ୍ତି ଏଇ ଯୋଉ ଜୁଲିଙ୍କ ପ୍ରତି। ଏହି ସମୟରେ କଥାବାର୍ତ୍ତା ସରିବା ପରେ ଜୁଲି ଚୁପକିନା ଠାକୁରଙ୍କ ପାଖକୁ ଘୁଞ୍ଚି ଯାଇ ଚୁପକିନା ଠାକୁରଙ୍କୁ କହୁଛନ୍ତି, ଠାକୁର ଆଇ ଅଣ୍ଡରଷ୍ଟାଣ୍ଡ ମାଇ ଫଲି, ଆଇ ଅଣ୍ଡରଷ୍ଟାଣ୍ଡ ମାଇ ମିଷ୍ଟେକ୍, ମୁଁ ମୋର ମିଷ୍ଟେକ୍ ବୁଝିପାରିଛି ଠାକୁର, ମୋର ଯାହା ମିଷ୍ଟେକ୍ ତାହା ମୁଁ ସମ୍ପୂର୍ଣ୍ଣ ଭାବରେ ଏଠି ଆସି ବୁଝିପାରିଛି। ବଟ୍ ଆଇ ପ୍ରେ ୟୁ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ପ୍ଲିଜ୍ ଟେଲ୍ ମମ୍ ହି ସୁଡ୍ ବିହେଭ୍ ଲାଇକ୍ ଏ ହଜବେଣ୍ଡ ୱିଥ୍ ମି। ତାକୁ କହନ୍ତୁ ସେ ଯେମିତି ମୋ ସହିତ ସ୍ୱାମୀ ଭଳି ବ୍ୟବହାର କରୁ। ଭରତ କହୁଛନ୍ତି ୟେସ୍ ୟେସ୍ ଅଫକୋର୍ସ ୱାଇ ନଟ୍, ଏବଂ ବବୁକୁ ଲକ୍ଷ୍ୟ କରି ଗୋଟେ ସ୍ୱାମୀ କେମିତି ହେଇ ଉଠିବା କଥା, ତାର ଜୀବନ ଚଳନ କେମିତି ହେଇ ଉଠିବା କଥା, ସ୍ତ୍ରୀ ପ୍ରତି କିଭଳି ମର୍ଯ୍ୟାଦା ଦେବା କଥା, ଇତ୍ୟାଦି ତାଙ୍କ ସହିତ ଯେତେବେଳେ ଆଲୋଚନା କରିଛନ୍ତି ଏବଂ ଠାକୁରଙ୍କ ପାଖରୁ ବିଦାୟ ନେଇ ଯେତେବେଳେ ସ୍ୱାମୀ ସ୍ତ୍ରୀ ପାର୍ଲରରୁ ବାହାରକୁ ଯାଉଛନ୍ତି, ସତସଙ୍ଗୀ ମାନେ ଘେରି ଯାଇଛନ୍ତି, ଆପଣ ଏସବୁ କଥା ଆଲୋଚନା କରୁଥିଲେ, ଆପଣ ତ ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଠାକୁର ତ ଅଲଗା କଥା ଆପଣମାନଙ୍କ ସହିତ ଆଲୋଚନା କଲେ। କହିଲେ ସେ ଅନ୍ତର୍ଯ୍ୟାମୀ, ଯୁକ୍ତରାଷ୍ଟ୍ର ଆମେରିକାରେ ଆମର କଣ ଜୀବନରେ ଘଟିଛି ତାହା ସେ ଜାଣନ୍ତି, ତାଙ୍କୁ ମୁଁ ନିବେଦନ କେବେ କରି ନାହିଁ, କିନ୍ତୁ ସେ ଜାଣନ୍ତି ମୋ ଜୀବନର କଥା, ମୋ ଯନ୍ତ୍ରଣାର କଥା। ଆଉ ଯଦି ମୁଁ ଜୁଲିକି କହିଥାନ୍ତି ଯେ ମୋ ଗୁରୁଦେବଙ୍କୁ ଦର୍ଶନ କରିବା ପାଇଁ ତମକୁ ମୁଁ ଭାରତବର୍ଷ ନେଇଯିବି, ସେ କଦାପି ରାଜି ହେଇନଥାନ୍ତି। ଐତିହାସିକ ସ୍ଥାନ ତାକୁ ବୁଲି ଆଣିବି ବୋଲି କହି ତାକୁ ମନେ ଆସିଛି, ସେ ଚାଲି ଆସିଲା। ଐତିହାସିକ ସ୍ଥାନ ବୁଲେଇ ବୋଲି ମୁଁ ଠାକୁରଙ୍କ ପାଖକୁ ନେଇ ଆସିଲି ଏବଂ ଠାକୁର ତାକୁ ବୁଝେଇ ଦେଲେ ଏବଂ ସେ ବୁଝିଗଲା ଆମେ ଆଉ ବିଚ୍ଛେଦର ଯନ୍ତ୍ରଣା ଜୀବନରେ ଭୋଗିବୁ ନାହିଁ, ପରମ ଦୟାଳ ସେ ଠାକୁରଙ୍କୁ ନେଇ ଏ ଜୀବନ ଭରି ଉଠିବ, ପୂର୍ଣ୍ଣ ହିଁ ଉଠିବ, ଏ ଜୀବନ ଆନନ୍ଦରେ ଭରି ଉଠିବ। ଏଇ ଗୋଟିଏ ଦମ୍ପତି ଆମେରିକାରେ ଆସିଥିଲେ ପରମ ଦୟାଳ ସେ ଠାକୁରଙ୍କୁ ନେଇକି ଠାକୁରଙ୍କ ପାଖକୁ, ଉଦ୍ଦେଶ୍ୟ ଥିଲା ତାଙ୍କ ଭିତରେ କଣ, ବୁଲି ସାରିବା ପରେ ଆମେ ପରସ୍ପର ଠାରୁ ଦୂରେଇ ଯିବା, କିନ୍ତୁ ପରସ୍ପରକୁ ସେଇ ଏଇଭଳି ଗୋଟେ ବନ୍ଧନରେ ବାନ୍ଧିଦେଲେ ପରମ ଦୟାଳ ସେ ଠାକୁର। ସୁଦୂର ଆମେରିକୀୟ ଦମ୍ପତି ସେମାନେ ଠାକୁର ବସିଛନ୍ତି ଦେଓଘର ସତ୍ସଙ୍ଗ ଆଶ୍ରମ, କି ଦୃଷ୍ଟି, କି ଅନ୍ତର୍ଦୃଷ୍ଟି, କିଭଳି ଭାବରେ ମଣିଷ ତାଙ୍କ ପାଖକୁ ଆସେ, କିଭଳି ଭାବରେ ତାର ଅନ୍ତରର କଥାକୁ ସେ ଟାଣି ନିଅନ୍ତି, ମଣିଷର କଥାକୁ ସେ ବୁଝେଇ ଦିଅନ୍ତି। ସହଜ ସରଳ ଭାବରେ ବୁଝିବା ସମ୍ଭବ ହୁଏ ନାହିଁ ପ୍ରତିଟି ମଣିଷ ପାଖରେ, କିନ୍ତୁ ତାଙ୍କର ଏଇ ଲୀଳା ବିତାନର ଭିତର ଦେଇ ଅନେକ କିଛି ଆମେ ପାଉ, ଖବର ପାଉ, ଶୁଣୁ। ଏ ପ୍ରସଙ୍ଗରେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସେ ଆମେରିକାର କଥା ଗୋଟିଏ ଜାଗାରେ ମୁଁ ପଢ଼ିଥିଲି, ସିଏ ଥିଲେ ଜଣେ ୱାର୍ ଭେଟେରାନ୍, ଯୁଦ୍ଧରେ ଜଣେ ସେନାପତି ହିସାବରେ ଦ୍ୱିତୀୟ ବିଶ୍ୱ ଯୁଦ୍ଧରେ ୱାର୍ ଭେଟେରାନ୍ ଆଉ ଜଣେ ଆକ୍ଟର। ଆଉ ଗୋଟେ ଦିଗରେ ପଢ଼ିଲି ସେ ହଉଛନ୍ତି ଜଣେ ପ୍ରଫେସର, ସେ ଯାହା ହଉ ସେ ୱାର୍ ଭେଟେରାନ୍, ପ୍ରଫେସର ବା ଜଣେ କଳାକାର ହୁଅନ୍ତୁ, ସେ ଆସିଥିଲେ ଠାକୁରଙ୍କ ପାଖକୁ। କେମିତି ଆସିଥିଲେ, ଠାକୁରଙ୍କର କଥା ଶୁଣି ସେ ଆସିଥିଲେ, ତାଙ୍କର ନିଜର କାମରେ ଆସିଥିଲେ, ଠାକୁରଙ୍କ ଆସିବା ସତସଙ୍ଗ ଆଶ୍ରମକୁ ସେ ଉଦ୍ଦେଶ୍ୟରେ ଆସିନଥିଲେ, ତାଙ୍କର ନିଜର କେତେଗୁଡ଼ ରିସର୍ଚ୍ଚ ପ୍ରୋଜେକ୍ଟକୁ ନେଇକି ସେ ଆସିଥିଲେ। ସେ ରିସର୍ଚ୍ଚ ପ୍ରୋଜେକ୍ଟ ସରିବା ପରେ କୌଣସି ମତେ ସେ ଖବର ପାଇଲେ ଠାକୁରଙ୍କର କଥା, ଆସି ପହଞ୍ଚିଗଲେ ସତସଙ୍ଗ ଆଶ୍ରମରେ, ଠାକୁରଙ୍କୁ ଦର୍ଶନ କଲେ। ଦର୍ଶନ କରିବା ଭିତରେ ଠାକୁର ସହିତ 2-3 ଦିନ ସତସଙ୍ଗ ଆଶ୍ରମରେ ସେ ରହିଲେ, ଠାକୁର ସହିତ ଆଲୋଚନାରେ ମସଗୁଲ ହେଇଗଲେ। ହେଇସାରିବା ପରେ ଦୀକ୍ଷା ଗ୍ରହଣ କରିବାକୁ ଇଚ୍ଛା କଲେ, ସେତେବେଳେ ସେ ଦୀକ୍ଷା ଗ୍ରହଣ କଲେ ସୁଶୀଲ ଚନ୍ଦ୍ର ବସୁଙ୍କ ମାଧ୍ୟମରେ। ଦୀକ୍ଷା ଗ୍ରହଣ କରିସାରିବା ପରେ ସୁଶୀଲ ଚନ୍ଦ୍ର ବସୁ ତାଙ୍କୁ କହିଲେ, ଆଜ୍ଞା ଆପଣ ଆମେରିକାରୁ ଆସିଛନ୍ତି, ଇଏ ପ୍ରଫେସର, ଆପଣ ଠାକୁରଙ୍କୁ ଆମର ଦେଖିଲେ, ତାଙ୍କ ସହିତ ଆଲୋଚନା କଲେ, ଭଲ ଲାଗିଲେ ସିଏ ବୋଲି ତାଙ୍କର ଦୀକ୍ଷା ଆପଣ ଗ୍ରହଣ କଲେ, ଏବଂ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଏ ତ ହେଉଛି ମେ ମାସ, ଏପ୍ରିଲ ମେ ମାସର ଘଟଣା, ଆପଣଙ୍କୁ ନିବେଦନ ମୁଁ କରୁଛି। ଆମର ଅକ୍ଟୋବର ଅଛି ଅଗଷ୍ଟ ମାସର ଘଟଣା, ଏଇଟା ଅଗଷ୍ଟ ମାସର ଘଟଣା, ଆମର ଅକ୍ଟୋବର ତ ଅଛି ଉତ୍ସବ, ସେ ଉତ୍ସବରେ ଆପଣ ଯଦି ଦୟାକରି ସମ୍ମତି ଦିଅନ୍ତି, ଆପଣ କିଛି ବକ୍ତବ୍ୟ ରଖନ୍ତୁ ଯାହା ଆପଣଙ୍କର ଅନୁଭବ ଅନୁଭୂତି ଇତ୍ୟାଦି। ସେ ରାଜି ହେଇଗଲେ, ଚାଲିଗଲେ ଅକ୍ଟୋବର ଉତ୍ସବକୁ ଚାଲି ଆସିଲେ। ଅକ୍ଟୋବର ଉତ୍ସବରେ ସେ ଯୋଉ କଥାଟି କହିଲେ ମୁଁ ସେଇ କଥାଟି ଆପଣମାନଙ୍କ ପାଖରେ ତୋଳି ଦେଉଛି। ନୂଆ ନୂଆ କଥା, ଏତେ ସୁନ୍ଦର ସୁନ୍ଦର କଥା ବକ୍ତବ୍ୟ ଭିତରେ ସେ କହିଲେ, ଯାହା ସେ କଥାଟି ହେଉଛି ଏଇଟା ଯେ ମଣିଷର ଜୀବନ କେତେ ଅଶାନ୍ତ, କେତେ ଅସ୍ଥିର,
ଅଶାନ୍ତ ଜୀବନରେ ଟିକେ ଶାନ୍ତି ଆଣିବା ପାଇଁ, ଏଇ ଯୋଉ ଅସ୍ଥିରତାରେ ଟିକେ ସ୍ଥିରତା ଆଣିଦେବା ପାଇଁ ମଣିଷ କେତେ ବିକଳ ହୁଏ, କେତେ ଖୋଜେ, କେତେ ବୁଲେ, ପରମଦା ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଲେ ମଣିଷ ଅଶାନ୍ତ ମଣିଷ ଯାହାର ଯାହାର ଚିତ୍ତ ହଉଛି ଅସ୍ଥିର, ଏଇଭଳି ମଣିଷ ମାନଙ୍କୁ ନେଇ ଠାକୁର କେମିତି ଡିଲ୍ କର? ଏବଂ ସେ କଥା କହିବା ଭିତରେ ସେ କହିଲେ, ଗୋଟିଏ ମଣିଷ ଥରେ ଜୀବନରେ ସ୍ୱପ୍ନ ଦେଖିଲା। କି ସ୍ୱପ୍ନ ଦେଖିଲା? ଯେ ସେ ଗୋଟିଏ ସୁନ୍ଦର ସୌଖୀନ ଗାଡ଼ିର ସେ ମାଲିକ ହେଇଯାଇଛି। ତହି ପରଦିନ ସେ ସୌଖୀନ ଗାଡ଼ି, ଗୋଟିଏ ସୁନ୍ଦର ଗାଡ଼ି, ସୌଖୀନ ଗାଡ଼ି, ଦାମିକିଆ ଗାଡ଼ି ଖୋଜିବାରେ ଲାଗିଗଲା। ଅନ୍ୟାନ୍ୟ ଯେତେ କମ୍ପାନୀ ଅଛନ୍ତି ଚିଠି ଲେଖିଲା, କାହାର ଗୋଟିଏ ସୁନ୍ଦର ସୌଖୀନ ଗାଡ଼ି ମୋତେ ମିଳିପାରିବ, ଯୋଗାଯୋଗ କଲା। ଦିନଟି ବିତିଗଲା, ରାତିରେ ଯେତେବେଳେ ଶୋଇଲା ସେ ଆଉ ଗୋଟିଏ ସ୍ୱପ୍ନ ଦେଖିଲା। ସେ ଦେଖିଲା ଯେ ଗୋଟେ ସୁନ୍ଦରୀ ତରୁଣୀକୁ ସେ ବିବାହ କରୁଛନ୍ତି, ସେ ବିବାହ ବନ୍ଧନରେ ସେ ଆବଦ୍ଧ ହେଇଯାଉଛି। ତହି ପରଦିନ ଗାଡ଼ିର କଥା ବୋଲି ସେ ଖୋଜି ପଡ଼ିଲା, ମୋର ଯେଉଁମାନେ ଅଛନ୍ତି ଫ୍ରେଣ୍ଡସ୍, ମହିଳା ବନ୍ଧୁ, ସେମାନଙ୍କ ସହିତ କିଏ କାହାର ଅଛି ଅନ୍ତରରେ ଭଲ ପାଇବା ମୋ ପ୍ରତି, ମୁଁ ଯୋଗାଯୋଗ କରେ, ମୁଁ ତ ଜାଣିବି ଯେ କିଏ ମୋତେ ଭଲ ପାଏ, କିଏ ଚାହୁଁଛି ମୋ ସହିତ ସଂସାର କରିବା ପାଇଁ। ସିଏ ଯୋଗାଡ଼ରେ ସେ ଦିନ ସାରା ବିତିବ। ରାତିରେ ଶୋଇକି ସେ ସ୍ୱପ୍ନ ଦେଖିଲା, ସେ ସ୍ୱପ୍ନ ଦେଖୁଛି ଯେ ସେ ସାଧୁ ହେଇଯାଉଛି। ସେ ଭାବିଲା, କାହିଁକି ଗୋଟିଏ ନାରୀ ପ୍ରତି ଏତେ ଆକର୍ଷିତ ହେବି, କାହିଁକି ଗୋଟେ ସୌଖୀନ ଗାଡ଼ିକି ମୁଁ ଚଢିକି କାହିଁକି ତାକୁ ବ୍ୟବହାର କରିବି, ଇଏ ତ ଆଚୁଚିତ କାଲି ନାହିଁ, କିନ୍ତୁ ମୁଁ ଯଦି ସାଧୁ ହେଇଯାଏ ତ ଶାନ୍ତି ପାଇବି, ସ୍ଥିର ହେଇଯିବ ମନ, ତେଣୁ ମୁଁ ସାଧୁ ହେଇଯିବି, ଇଏ ତ ଇଏ ଅସାର ଜିନିଷ ଗୁଡାକ ମୋର କ'ଣ ହବ, ଯାହା ମୋ ଜୀବନର ସାର୍ଥକତା ଆଣିଦେବ ମୁଁ ତାହା ହିଁ କରିବି, ସାଧୁ ହେଇଯିବି। ସେ ସାଧୁ ହବା ଆୟୋଜନରେ ଲାଗି ପଡ଼ି ପୁଣି ରାତିରେ ସ୍ୱପ୍ନ ଦେଖିଲା ଯେ ସେ ଗୋଟେ ସୌଖୀନ ଗାଡ଼ିର ଅଧିକାରୀ ହେଇଛି, ଗୋଟେ ସୁନ୍ଦରୀ ପତ୍ନୀ ସେ ଜୀବନରେ ପାଇଛି, ସ୍ୱପ୍ନ ଭାଙ୍ଗିଗଲା। ତହି ପରଦିନ ପୁଣି ସେ ଆରମ୍ଭ କରିଦେଲା ଏଇ ସୌଖୀନ ଗାଡ଼ି ଯୋଗାଡ଼, ଆଉ ସୁନ୍ଦରୀ ସ୍ତ୍ରୀ ଯୋଗାଡ଼ରେ ଜୀବନ ବିତି ବିତି ଚାଲିଲା। ନା ସେ ପାଇପାରିଲା ଗୋଟିଏ ସୁନ୍ଦର ଗାଡ଼ି, ସୌଖୀନ ଗାଡ଼ି, ନା ପାଇପାରିଲା ଗୋଟିଏ ସୁନ୍ଦରୀ ତରୁଣୀ, ନା ହେଇପାରିଲା ସାଧୁ। ଶେଷରେ ଜୀବନ ଅଶାନ୍ତ ଅସ୍ଥିର ହେଇଗଲା, ଅଶାନ୍ତ ଅସ୍ଥିର ହେଇଗଲା। ଏଇଭଳି ଅଶାନ୍ତ ଅସ୍ଥିର ଚିତ୍ତରେ ସମଗ୍ର ଜୀବନ ତାର ବିତିଗଲା। ସତ୍ସଙ୍ଗାଶ୍ରମକୁ ଆସି ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ଏ କେତୋଟି ଦିନ ବିତେଇବା ଭିତରେ ଶ୍ରୀ ଶ୍ରୀ ଠାକୁର ମୋ ଭିତରେ ସୃଷ୍ଟି କରିଦେଇଛନ୍ତି ଆଉ ଗୋଟିଏ ସ୍ୱପ୍ନ, ଆଉ ଗୋଟିଏ ସ୍ୱପ୍ନର ସନ୍ଧାନ ମୁଁ ପାଇଲି ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ଆଶ୍ରମରେ ତାଙ୍କର ଶ୍ରୀପାଦ ପଦ୍ମ ତଳେ ବସି। ସେଇ ସ୍ୱପ୍ନଟି ହଉଛି କଣ? ସେଇ ସ୍ୱପ୍ନଟି ହଉଛି ତୁମେ ଅନ୍ୟମାନଙ୍କୁ ଦେଇ ଦିଅ, ଅନ୍ୟମାନଙ୍କ ପାଖରୁ କିଛି ଚାହ ନାହିଁ, ସମସ୍ତଙ୍କୁ ଆପଣାର କରିଦିଅ, ସମସ୍ତେ ତମକୁ ଆପଣାର କରିନେବେ। ଯଦି ଏଇ ସ୍ୱପ୍ନକୁ ଜୀବନରେ ସାର୍ଥକ କରି ତୋଳିପାରିବ, ଅନ୍ୟକୁ ଦେଇଦେବା, ଅନ୍ୟ ପାଇଁ କିଛି କରିବା, ନିଜ ପାଇଁ କିଛି ନ କରି ସେମାନଙ୍କର କାମରେ ଯଦି ତୁମେ ଭୁଲେଇ ରହିବ, ଏଇ ସ୍ୱପ୍ନକୁ ଯଦି ସାର୍ଥକ କରିପାରିବ, ତାହେଲେ ତୁମକୁ ଜୀବନରେ ଆଉ କିଛି ଲୋଡ଼ିବାକୁ ପଡ଼ିବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ଏଇ କଥାଟି ମୁଁ ଶିଖିଲି, ଏଇ ସ୍ୱପ୍ନର ସନ୍ଧାନ ମୁଁ ପାଇଲି। ଖାଲି ସ୍ୱପ୍ନର ସନ୍ଧାନ ସେ ମୋତେ ଦେଲେ ନାହିଁ, ସେ ତାର ଉଦାହରଣ ମୋରି ଆଗରେ ଥୋଇ ଦେଇଛନ୍ତି, ତାହା ହିଁ ଦେଖିଲି। ସେ ଉଦାହରଣ ହଉଛି କଣ? ସେ ଉଦାହରଣ ହଉଛି ତାଙ୍କରି ଜୀବନ, ଅର୍ଥାତ୍ ସେ ଜୀବନରେ କିଛି ନିଜ ପାଇଁ କରିନାହାନ୍ତି, ଭବିଷ୍ୟତ ପାଇଁ କିଛି ରଖି ଯାଇ ନାହାନ୍ତି। ସେ କୋଟି କୋଟି ଲୋକଙ୍କୁ ଏଇ ଶାନ୍ତିର ପଥ, ମୁକ୍ତିର ପଥ, ଉନ୍ମୁକ୍ତିର ପଥ ପ୍ରଦର୍ଶନ କରି କରି ଚାଲିଛନ୍ତି ସମଗ୍ର ଜୀବନ। ସେ ନିଜ ପାଇଁ କିଛି କରିନାହାନ୍ତି, ଭବିଷ୍ୟତ ପାଇଁ କିଛି ବି ରଖିନାହାନ୍ତି। ସେ କେବଳ ମୋତେ ଏ ସ୍ୱପ୍ନର ସନ୍ଧାନ ଦେଲେ ନାହିଁ, ଏ ସ୍ୱପ୍ନ ଯେ ତାଙ୍କର ଜୀବନ ଭିତରେ ସେ ଫୁଟେଇକି ଦୌଡ଼ିଛନ୍ତି, ତାହା ପାଇଁ ମୁଁ ତାଙ୍କର ଜୀବନକୁ ଦେଖି ତାହା ହିଁ ଉପଲବ୍ଧି କଲି। ଯେତେବେଳେ ମଣିଷ ତାଙ୍କ ପାଖକୁ ଆସିବ, ଏ ଉପଲବ୍ଧି ଅବଶ୍ୟ ତା ଜୀବନ ଭିତରେ ହବ। ସେ ଶ୍ରୀ ଠାକୁର କିଛି ରଖିନଥିଲେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସେ ଶ୍ରୀ ଠାକୁର ଏଇ କଥାରେ କହିଥିଲେ ଯେ ବଡ଼ ଅକୃପକାକୁ ମୁଁ କିଛି ବି ଦେଇଗଲି ନାହିଁ, ତାର ଜାଗତିକ ଯାହା କିଛି କରଣୀୟ ଆପଣ ମାନେ କରିବେ, ତା ଉପରେ ମୁଁ ଛାଡି ଯାଇଛି। ଲକ୍ଷ ଲକ୍ଷ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବାର ଗୁରୁ ଦାୟିତ୍ୱ ମୋର ବିଶ୍ୱାସ, ତା ମୋର ବିଶ୍ୱାସ ତାର ହୃଦୟ ଅଛି, ତାର ମସ୍ତିଷ୍କ ଅଛି, ସେ ଏ କାମ କରିପାରିବ। ଦେଖିଲେ ଦୀର୍ଘ 25 ବର୍ଷ କାଳ ପରମ ଦୟାଳୁ ଶ୍ରୀ ଠାକୁରଙ୍କର ତିରୋଧାନ ପରେ
ବ୍ରହ୍ମପୂଜ୍ୟବାଦ ଶ୍ରୀ ଶ୍ରୀ ବର୍ଦ୍ଧା ଦିଗ୍ଦର୍ଶନ ଦେଇ ଦେଇ ଚାଲିଲେ ସତୀ। ତାପରେ ଦେଖିଲେ ଦୀର୍ଘ 27 ବର୍ଷ କାଳ ପରମପୂଜ୍ୟବାଦ ଶ୍ରୀ ଶ୍ରୀ ଦାଦା ସେ ଦିଗ୍ଦର୍ଶନ ଦେଇ ଚାଲିଲେ ଏଇ ସତ୍ସଙ୍ଗୁ ସତ୍ସଙ୍ଗୀ ମାନଙ୍କୁ ପରମ ପୁରୁଷଙ୍କ ଭାବଧାରା ନିଜ ଜୀବନରେ ଫୁଟି ଦୋଳିବା ପାଇଁ। ଆଜି ଦେଖୁଛୁ ପରମାରାଧ୍ୟ ଆଚାର୍ଯ୍ୟ ଦେବ ଆଜି ଦିଗ୍ଦର୍ଶନ ଦେବା ପାଇଁ ଆମ ଆଗରେ ଉଭା। ଆମେ ତାଙ୍କରି କଥାକୁ ଶୁଣି ତାଙ୍କରି କଥାକୁ ମାନି ଆମେ ଯଦି ଜୀବନକୁ ପରିଚାଳନା କରିବା ତା ଭିତରେ ଆମେ ପାଇବା ଜୀବନର ଆନନ୍ଦ, ତା ଭିତରେ ଆମ ଜୀବନ ଭରପୁର ହେଉଠି ଏବଂ ଜୀବନର ସାର୍ଥକତା ଉପଲବ୍ଧି କରିପାରିବ। ସର୍ବଶେଷରେ ଆପଣମାନଙ୍କର ସମସ୍ତଙ୍କର ସୁଦୀର୍ଘ ସୁସ୍ୱାସ୍ଥ୍ୟ ଜୀବନ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମଙ୍କୁ ପ୍ରାର୍ଥନା କରୁଛି। ଆପଣମାନେ ସୁଖରେ ଶାନ୍ତିରେ ଆନନ୍ଦରେ ରହନ୍ତୁ, ଏମିତି ସତ୍ସଙ୍ଗର ମାହୋଲ ସୃଷ୍ଟି ହୁଏ ଷଡ଼ଙ୍ଗ ଉପଯୋଜନା କେନ୍ଦ୍ରରେ, ଉପଯୋଜନାକୁ କେନ୍ଦ୍ର କରି ଏମିତି ଲୋକ ସନ୍ନିବେଶିତ ହୁଅନ୍ତୁ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାରେ ନିଜେ ସ୍ନାତ ହୋଇ ଅନ୍ୟମାନଙ୍କୁ ପ୍ରେରଣା ପ୍ରଦ ଅନ୍ୟମାନଙ୍କ ପାଇଁ ପ୍ରେରଣା ପ୍ରଦ ହୋଇ ଉଠନ୍ତୁ, ପ୍ରତିଟି ମଣିଷ ଜୀବନକୁ ସାର୍ଥକ କରି ତଳନ୍ତୁ। ଜୟ।